ପିଲାଙ୍କ ଦେହରୁ ରକ୍ତ ଛରିଲେ ମା ଆଖିରୁ ଲୁହ ଝରି ପଡ଼େ। ପ୍ରତିଶ୍ରୁତି ମିଳୁଛି, ସାନ୍ତ୍ୱନା ବି ଦେଉଛନ୍ତି, ଆଉ ବଡ଼ ବଡ଼ ଅଧିକାରୀମାନେ ପିଠି ଥାପୁଡ଼ାଇ ଦେଇ କହୁଛନ୍ତି, ବ୍ୟସ୍ତ ହୁଅନ୍ତୁନି, ତମ ପିଲା ମିଳିଯିବ। କିନ୍ତୁ ଦୀର୍ଘ 2 ବର୍ଷ 1 ମାସ ହେଲା କାନ୍ଦି କାନ୍ଦି ଜଣେ ମା ଆଖିରୁ ଲୁହ ଶୁଖିଗଲାଣି। ଆମେ କହୁଛୁ ଯାଜପୁର ବିଞ୍ଝାରପୁର ଅଞ୍ଚଳର ନିଖୋଜ ପିହୁଙ୍କ ମାଆଙ୍କ କଥା। ପିହୁ ନିଖୋଜ ଘଟଣାକୁ ବଡ଼ ବଡ଼ ବାବୁମାନେ ହୁଏତ ହାଲୁକା ଭାବେ ଗ୍ରହଣ କରୁଥିବେ, କିନ୍ତୁ ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ ଦେଇଛି, ସେହି ମାଆର ମନ କ'ଣ ଥୟ ଧରିବ? ପୁଣି ଥରେ ଶିଶୁ କମିଶନ କାର୍ଯ୍ୟାଳୟ ସାମ୍ନାରେ ଅଡ଼ି ବସିଥିଲେ ପିହୁର ମା। ବହୁ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ, ଝିଅ କଥା କହିବା ବେଳେ ଆଖିରୁ ଠପ୍ ଠପ୍ ହୋଇ ଲୁହ ଝରି ପଡ଼ୁଛି। ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରି ଥକି ପଡ଼ିଲେଣି, ତଥାପି ତାଙ୍କର ଆଶା ଭରସା ତୁଟୁନି। ମାଆର ମନରେ ବିଶ୍ୱାସ ଅଛି, ସିବିଆଇ ତଦନ୍ତ କଲେ ଝିଅ ନିଶ୍ଚିତ ମିଳିଯିବ, କିନ୍ତୁ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି? ଏନେଇ ପ୍ରଶ୍ନ କରିଛନ୍ତି ପିହୁର ମା। ଥର ଆସୁଛି, କେବଳ ମୋର ଗୋଟିଏ ଦାବି ରହୁଛି, ସିବିଆଇ କି ହସ୍ତାନ୍ତର କରନ୍ତୁ, ପୋଲିସ ଡିପାର୍ଟମେଣ୍ଟ ପାରୁନି କାହିଁକିନା, ଯଦି ପୋଲିସ ଡିପାର୍ଟମେଣ୍ଟ ପାରିଥାନ୍ତା, ମୁଁ ଯେଉଁ ଆସିଲା ପରେ ମୁଁ ଯାଇକି ଘରେ ପହଞ୍ଚିଛି କି ନାହିଁ, ପୋଷ୍ଟର ଲଗା ହେଉଛି, 5 ଲକ୍ଷ ଟଙ୍କା ଡିକ୍ଲେୟାର କରୁଛନ୍ତି କି ଯିଏ ସୂଚନା ଦେବ ତାକୁ 5 ଲକ୍ଷ ଟଙ୍କା ମିଳିବ। ଆଗରୁ ବି ତାର 20,000 ଟଙ୍କା ଡିକ୍ଲେୟାର କରିଥିଲେ, ପୋଲିସ ଡିପାର୍ଟମେଣ୍ଟ ଏଥିରେ ତ ପାରୁନାହାନ୍ତି ବୋଲି ହାତ ଟେକି ଦେଉଛନ୍ତି ନା, ତାହେଲେ ପୋଲିସ ଡିପାର୍ଟମେଣ୍ଟ ଉପରେ କାହିଁକି ରଖିଛନ୍ତି କେଇଟାକୁ, କାହିଁକି ହସ୍ତାନ୍ତର କରୁନାହାନ୍ତି ସିବିଆଇ କି? କାହିଁକିନା ସିଏ ଯେମିତି ଜଣେ ମା, ତାଙ୍କର ଛୁଆଟି ହଜିଯାଇଛି, ଯେକୌଣସି ମା ହେଲେ ବି ସେଇ ଅନୁଭବ ସେୟା ରହିବ, କାହିଁକିନା ସିଏ ମଧ୍ୟ ତାଙ୍କର ଯାହା ଦାବି ରଖିଛନ୍ତି ସେଇଟା ମଧ୍ୟ ଯୁକ୍ତିଯୁକ୍ତ, କାହିଁକିନା ଆମେ ଯଦି ପିଲାଟିକି ଖୋଜିକି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ମୁଁ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରୁଛି, ଆଉ ମୁଁ ମଧ୍ୟ ଯେତିକି ପ୍ରୟାସ କରିବା କଥା ମୁଁ ମଧ୍ୟ ଯାଇକି ସେଠି ଏସ୍ପିଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛି, କ୍ରାଇମବ୍ରାଞ୍ଚ ସହିତ ମଧ୍ୟ କଥାବାର୍ତ୍ତା କରିଛି, ଏବଂ ସିଏ ଦାବିପତ୍ର ଦେଲା ପରେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାକୁ ସୁପାରିଶ କରିଛି, ଯାହା ସେମାନେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଯେଉଁ ଯାଜପୁର ଜିଲ୍ଲାର ଏସ୍ପି ମହୋଦୟ ମଧ୍ୟ ସେ ଫଟୋ ପାଇଁ ଏବଂ ଫଟୋ ଜାରି କରିଛନ୍ତି, ଆଉ ଆୱାର୍ଡ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯିଏ ପିଉକୁ ଖୋଜିକି ତାର ଖବର କିଛି ସୂଚନା ଦେବ ତାକୁ 5 ଲକ୍ଷ ଟଙ୍କା ଆୱାର୍ଡ ପୁରସ୍କୃତ କରିବେ ବୋଲି ଡିକ୍ଲେୟାର କରିଛନ୍ତି। 2020 ଅଗଷ୍ଟ 9 ତାରିଖ ଗାଁ ଦାଣ୍ଡରେ ଖେଳୁ ଖେଳୁ କୁନି ଝିଅ ପିଉ କୁଆଡ଼େ ନିଖୋଜ ହୋଇଗଲା। ପରିବାର ଲୋକେ ବିଚଳିତ ହୋଇପଡ଼ିଲେ। ସ୍ଥାନୀୟ ବିଞ୍ଝାରପୁର ଥାନାରେ ନିଖୋଜ ରିପୋର୍ଟ ଲେଖାଇବା ପରେ ଥାନା ଅଧିକାରୀ ସାନ୍ତ୍ୱନା ଦେଇ ଫେରାଇ ଦେଲେ, ଆଉ ସେଦିନଠୁ ଆଜି ପର୍ଯ୍ୟନ୍ତ ଜଣେ ମା ଆଖିରୁ ଲୁହ ଶୁଖୁନି। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।